ଫ୍ରେଣ୍ଡସ୍, ନୂଆ ମାସ ଆରମ୍ଭ ହୋଇସାରିଛି ଆଉ ଏହି ମାସରେ ଗ୍ରହର ପରିବର୍ତ୍ତନ ଟିକେ ଅଲଗା ରହିବ। ଏହା ପରେ ବି 12ଟି ରାଶି ମଧ୍ୟରୁ କିଛି ଏମିତି ରାଶି ଅଛି ଯାହାକୁ ଜବରଦସ୍ତ ଫାଇଦା ଏହି ମାସରେ ହୋଇପାରେ। ଚାକିରି ଆଉ ବେପାର କରୁଥିବା ଲୋକମାନଙ୍କୁ ଏହି ମାସରେ ଭାଗ୍ୟର ସାଥୀ ପୁରା ମିଳିବ ଆଉ ସେମାନଙ୍କୁ ନିଜ ଭାଗ୍ୟକୁ ବଦଳାଇବା ପାଇଁ ଚାନ୍ସ ବି ମିଳିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ରାଶିମାନଙ୍କ ବିଷୟରେ ଯାହାକୁ ଏହି ପୁରା ମାସ ଭାଗ୍ୟର ସାଥୀ ମିଳିବ ଆଉ ଅପାର ଧନ ପ୍ରାପ୍ତ ହେବ। ନମ୍ବର ୱାନ୍, ବୃଷ ରାଶି। ଟଙ୍କାକୁ ନେଇ ବୃଷ ରାଶିର ଲୋକମାନଙ୍କ ପାଇଁ ଏହି ମାସ ବହୁତ ଶୁଭ ରହିବ। ଆଗରୁ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ଏହି ମାସରେ ମିଳିବ ଆଉ କେଉଁ ବି କାମକୁ ଆପଣ ଏହି ମାସରେ କରିପାରିବେ। ଆପଣଙ୍କୁ ସବୁ କାମରେ ସଫଳତା ମିଳିବ କାରଣ ଧନୁରାଶିରେ ଶନି ଗୋଚର କରୁଛି, ଯାହା ପାଇଁ ଆପଣଙ୍କୁ ଧନ ପ୍ରାପ୍ତି ବି ହୋଇପାରେ। ସେଥିପାଇଁ ସବୁ କାମକୁ ବୁଝିସୁଝି କରନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ନମ୍ବର ଟୁ, କର୍କଟ ରାଶି। ଏହି ମାସରେ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ, କିଛି ନୂଆ କାମର ଶୁଭାରମ୍ଭ ଆପଣ କରିପାରିବେ ଯେଉଁଥିରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବଢୁଛି। ଛୋଟ ଛୋଟ କଥାରେ ରାଗିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ, ସେଥିପାଇଁ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ସବୁକିଛି ଭଲ ହେବ। ନମ୍ବର ଥ୍ରୀ, ସିଂହ ରାଶି। ଏହି ମାସରେ ଆପଣଙ୍କୁ ଭଲ ଉନ୍ନତିର ଅବସର ପ୍ରାପ୍ତ ହେବ। ଏହି ମାସରେ କାର୍ଯ୍ୟ ଯୋଜନାରୁ ଧନପ୍ରାପ୍ତିର ଯୋଗ ବନିବ। ଯଦି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ସେଥିରେ ଆପଣ ନିଶ୍ଚୟ ସଫଳ ହେବେ। ଏହି ମାସରେ ଆପଣଙ୍କୁ ମାନସମ୍ମାନ ବି ଅଧିକ ମିଳିବ। ନମ୍ବର ଫୋର୍, କନ୍ୟା ରାଶି। ବୈବାହିକ ଜୀବନ ଭଲ ରହିବ, ଆପଣଙ୍କର ଆର୍ଥିକ ଲାଭ ହୋଇପାରେ, ଭାଗ୍ୟ ଆପଣଙ୍କ ସାଥି ଦେବ, ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ଆଗରୁ ରହିଯାଇଥିବା ସବୁ କାମ ଆପଣଙ୍କର ଏହି ମାସରେ ପୂରଣ ହେବ, ପରିବାରର ଭରପୁର ସାହାଯ୍ୟ ମିଳିବ। ନମ୍ବର ଫାଇଭ୍, ମକର ରାଶି। କ୍ୟାରିୟର ଆପଣଙ୍କ ଭଲ ବନିବ, ଆର୍ଥିକ ଲାଭ ବି ହେବ, ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ଏହି ମାସରେ କିଛି ବି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ସେଥିରେ ଅବଶ୍ୟ ସଫଳ ମିଳିବ, ହଠାତ୍ ଆପଣଙ୍କୁ ଧନ ଲାଭ ହୋଇପାରେ। ନମ୍ବର ସିକ୍ସ, କୁମ୍ଭ ରାଶି। ଏହି ରାଶିର ଲୋକମାନେ ଗମ୍ଭୀର ଆଉ ଉଦାର ଅଟନ୍ତି। କେଉଁ ବି କାମକୁ ଗମ୍ଭୀରତା ସହିତ ଯଦି କରିବେ ତ ସଫଳତା ଅବଶ୍ୟ ମିଳିବ। ଆପଣଙ୍କୁ ଏହି ମାସରେ ସମ୍ମାନ ମିଳିବ, ଧନ ବି ଲାଭ ହେବ, ରହିଯାଇଥିବା ସବୁ କାମ ଆପଣଙ୍କର ପୂରଣ ହେବ, ଚାକିରି ଆଉ ବିଜନେସ୍ କରୁଥିବା ଲୋକଙ୍କୁ ଅଧିକ ଧନ ଲାଭ ହେବ। ତ ଫ୍ରେଣ୍ଡସ୍, ଏହି 6ଟି ରାଶିର ଲୋକଙ୍କ ଭାଗ୍ୟ ଏହି ମାସରେ ପୂରାପୂରି ବଦଳିଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ବି ରାଶି ଏହି ମଧ୍ୟରୁ ଅଛି ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।